ସାଙ୍ଗମାନେ, ଚାଲନ୍ତୁ ଆଜି ବନେଇବା ଏମିତି ଏକ ତରକାରୀ, ଯାହାକୁ ଖାଇଲେ ଆପଣମାନେ ମାଂସ ତରକାରୀକୁ ବି ଭୁଲିଯିବେ। ଏହି ତରକାରୀଟି ହେଉଛି ପଣସ କଠା ତରକାରୀ। ଆଉ ଏହି ରେସିପିଟି ମୁଁ ମୋ ମାଆଙ୍କ ପାଖରୁ ଶିଖିଛି। ଆପଣମାନେ ବି ଥରଟେ ଏମିତି ଷ୍ଟାଇଲରେ ବନେଇକି ସିଓର ଖାଆନ୍ତୁ। ଗୋଟେ ପ୍ୟାନ୍ରେ କିଛି ପାଣି ନେଇଯିବା। ସେଥିରେ ଅଳ୍ପ କିଛି ହଳଦୀ ଆଉ ଅଳ୍ପ କିଛି ଲୁଣ ଆଡ଼୍ କରିନେବା। ସେଥିରେ କଟା ହୋଇଥିବା ପଣସ କଠା ଆଉ ଆଳୁକୁ ସିଝେଇବା ପାଇଁ ଛାଡ଼ିଦେବା ଆଉ ତାକୁ ଢାଙ୍କିଦେବା। କିଛି ସମୟ ପରେ ସିଝିଗଲା ପରେ ଆମେ ପଣସ କଠା ଆଉ ଆଳୁକୁ ବାହାର କରିନେବା। ମନେ ରଖନ୍ତୁ, ପଣସ କଠାକୁ ଅଳ୍ପ ସମୟ ପାଇଁ ସିଝେଇବେ, ନହେଲେ ସେଗୁଡ଼ିକ ଅଧିକ ସିଝିଯିବ। ତାପରେ ଆଉ ଏକ ପ୍ୟାନ୍ରେ କିଛି ତେଲ ନେବା। ସେଥିରେ ସିଝା ହୋଇଥିବା ପଣସ କଠା ଆଉ ଆଳୁକୁ ଭାଜିବା ପାଇଁ ପକାଇଦେବା। ଅଳ୍ପ କିଛି ସମୟ ଭାଜି ହେଲା ପରେ ସେଗୁଡ଼ିକୁ ବାହାରକୁ ବାହାର କରିନେବା। ଆଉ ଥରେ ପ୍ୟାନ୍ରେ କିଛି ତେଲ ନେବା ଆଉ ସେଇ ତେଲରେ ଅଳ୍ପ କିଛି ଚିନି ଆଡ଼୍ କରିନେବା। ଚିନି କଲର୍ ହେଇ ଆସିଲା ପରେ ତା ଦେହରେ କଟା ହୋଇଥିବା ରସୁଣ ଆଉ କିଛି ଗୋଟା ମସଲା ଆଡ଼୍ କରିଦେବା। ତାପରେ କିଛି କଟା ହୋଇଥିବା ପିଆଜ ଆଡ଼୍ କରିନେବା। ପିଆଜ ଏମିତି ବ୍ରାଉନ୍ କଲର୍ ହେଇ ଆସିଲେ ସେଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିଦେବା। ତାପରେ କଟା ହୋଇଥିବା ଟମାଟୋକୁ ପକାଇଦେବା। ଟମାଟୋ ଟିକେ ଜାରି ହେଇଗଲା ପରେ ସେଥିରେ ବଟା ହୋଇଥିବା ଅଦା ରସୁଣ ପେଷ୍ଟକୁ ଆଡ଼୍ କରିନେବା। ଅଦା ରସୁଣ ପେଷ୍ଟ ଜାରି ହେବା ସମୟରେ ଆପଣ ଏକ ଛୋଟ ବାଉଲରେ କିଛି ଧନିଆ ପାଉଡର, ଜିରା ପାଉଡର, କାଶ୍ମୀର ମିର୍ଚ, ରେଡ୍ ଚିଲି ପାଉଡର, ହଳଦୀ ପାଉଡର, ମିଟ୍ ମସଲା, ଚିକେନ୍ ମସଲା ଆଉ କିଛି କସୁରୀ ମେଥି ନେଇ ଅଳ୍ପ ପାଣିରେ ସେ ସବୁକୁ ମିକ୍ସ କରିନିଅନ୍ତୁ। ଅଦା ରସୁଣ ପେଷ୍ଟ ଜାରି ହୋଇଗଲା ପରେ ସେଇ ମିକ୍ସଟିକୁ ଆଡ଼୍ କରିନିଅନ୍ତୁ ଆଉ ତାପରେ ତାକୁ ଭଲ କରିକି ଚଲାନ୍ତୁ। ମସଲା ଗୁଡ଼ିକୁ ଭଲ ଭାବେ ଚଲାନ୍ତୁ, ଯେମିତି ବାଟଣରେ ଏହି ମିକ୍ସଟି ଭଲ ଭାବରେ ମିଶିଯିବ। କିଛି ସମୟ ପରେ ସେଥିରେ ଭଜା ହୋଇ ରଖା ହୋଇଥିବା ଆଳୁ ଆଉ ପଣସ ଗୁଡ଼ିକୁ ଆଡ଼୍ କରିନିଅନ୍ତୁ ଆଉ ସେଗୁଡ଼ିକୁ ଭଲ ଭାବେ ଚଲାନ୍ତୁ। ତାପରେ ସେସବୁକୁ କିଛି ସମୟ ପାଇଁ ଢାଙ୍କି ନିଅନ୍ତୁ। ତାପରେ ଏଥିରେ କିଛି ଗରମ ପାଣି ଆଡ଼୍ କରନ୍ତୁ। ଗରମ ପାଣି ଆଡ଼୍ କଲା ପରେ ଏକୁ ଭଲ ଭାବରେ ଚଲାନ୍ତୁ। ତାପରେ ୟାକୁ 5-10 ମିନିଟ୍ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ତାପରେ ଏଥିରେ କିଛି ଗରମ ମସଲା ଆଡ଼୍ କରିନିଅନ୍ତୁ। ତାପରେ କିଛି କଟା ହୋଇଥିବା ଧନିଆ ପତ୍ର ମଧ୍ୟ ଆଡ଼୍ କରିନିଅନ୍ତୁ। ରେଡ଼ି ହେଇଗଲା ଆମର ପଣସ କଠା ଆଳୁ ତରକାରୀ। ଏବେ ଏହାକୁ ଏକ ବାଉଲରେ କାଢ଼ି ନିଅନ୍ତୁ। ମୁଁ ଗ୍ୟାରେଣ୍ଟି ଦେଉଛି, ଏହି ତରକାରୀଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଚିକେନ୍ ଆଉ ମଟନ୍ ତରକାରୀ ଭଳି ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପେ ଭଲ ଲାଗିଥିବ। ରହିଲି, ନମସ୍କାର।